ଆଜି ବାଟରେ ଏମିତି କିଛି ଘଟଣା ଘଟିଯିବ ବୋଲି ମୁଁ କେବେ ଆସିନଥିଲି। ତ କଥା କ'ଣ କି ମୁଁ ଆଉ ମୋର ପରିବାର ମିଶି ବାହାରି ଯାଇଥିଲୁ ଦେବଶୂଳି ମେଳା। ଆଉ ବାଟରେ ଗଲାବେଳେ ଏଇ ପରିସ୍ଥିତି କାହାର ସବୁ ଆସିଥାଏ ନିହାତି କମେଣ୍ଟରେ ଜଣାଇବେ। ଫାଇନାଲି ଆମେ ମେଳାରେ ପହଞ୍ଚି ଯାଇଥିଲୁ। ମେଳା ଯାଇଛୁ ମାନେ ବୁଲିବା। ମେଳା ବୁଲିବା ପୂର୍ବରୁ ଆମେ ଠାକୁରଙ୍କୁ ଦର୍ଶନ କରିଦେଇଥିଲୁ। ଠାକୁରଙ୍କ ଦର୍ଶନ ଭଲରେ ହେଇଥିଲା। ତାପରେ ଆମ ଲେଡ଼ିଜ୍ ଗ୍ରୁପ୍ ସିଧା ଯାଇ ପହଞ୍ଚି ଯାଇଥିଲୁ ହରେକମାଲ କୋଡ଼ିଏ ପାଖରେ। ଆଉ ଘର ପାଇଁ ସବୁ ଜିନିଷ ଉଠାଇ ଆଣିଥିଲୁ। ତାପରେ ମୁଁ ଦେଖିଦେଇଥିଲି ଡ୍ରେସ୍ କଲେକ୍ସନ୍। ଆଉ ଏତେ ସାରା ଚୁଡ଼ି ଦୋକାନ ଆସିଥିଲା, ଦେଖି ପୁରା ବେହୋସ। ଆଉ ଆଚାର ଦେଖି ତ ଲମ୍ବ ସମ୍ଭାଳି ହେଲାନି, ସଙ୍ଗେ ସଙ୍ଗେ ବଡ଼ ମା ବଢ଼େଇ ଦେଇଥିଲେ ତାଙ୍କ ହାତ ପାଇଁ ଗୋଟେ ମୁଦି। ଆମ ଛୁଆ ପିଇ ଦେଇଥିଲା ଲସି। ଆଉ ମେଳା ବସିଛି, ରାମଦୋଳି ଆସିନଥିବ, ଏମିତି କେମିତି ହବ ଯେ? ଆଉ ଏତେ ବଡ଼ ଚାହା ଦୋକାନ ଦେଖି ସାରିଲା ପରେ ମୁଁ ଆଉ ଲୋଭ ନ ସମ୍ଭାଳି ପାରେ ଚାହା ଗୋଟେ ପିଇ ଦେଇଥିଲି। ମୋ ବୋଉ ମଧ୍ୟ ଗୋଟେ ପିଇ ଦେଇଥିଲା। କିନ୍ତୁ ଏ ଚାହା ପାଇଁ ଆମ ମା ଝିଅଙ୍କ ଭିତରେ ହୋଇଯାଇଥିଲା ଘମାଘାଟ ଲଢ଼େଇ। ଦେଖୁନାହାନ୍ତି ସେ କିପରି ପିଇବ ବୋଲି ହେଉଛି। ଭିଡ଼ିଓ ଯଦି ଭଲ ଲାଗିଛି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ।